ଶୁଭ ସକାଳ ପିଲାମାନେ, କେମିତି ଅଛ? ଭଲ ଅଛ ନା? ମୁଁ ବି ଭଲ ଅଛି। ଆଚ୍ଛା, ଆଜି ପିଲାମାନେ ଦେଖ, ଆମେ ଗୋଟେ ପ୍ରଥମେ ଚିତ୍ରଟିଏ ଦେଖିବା। ତ ଚିତ୍ରରେ କ'ଣ ଦେଖୁଛ ପିଲାମାନେ? ତୁମେ କହ ବାବୁ, ଏଇ ଚିତ୍ରରେ ତୁମେ କ'ଣ ଦେଖୁଛ? ଆଚ୍ଛା, ବହୁତ ବଢ଼ିଆ। ତାଙ୍କ ପାଇଁ ଗୋଟେ ତାଲି ହେଇଯାଉ। ସେ ଚିତ୍ରରେ ଗୋଟେ ଜଙ୍ଗଲର ଦୃଶ୍ୟ ଦେଖୁଛନ୍ତି। ଆଚ୍ଛା ଝିଅ, ତୁମେ କହିଲ, ଚିତ୍ରରେ କ'ଣ ସବୁ ତୁମେ ଦେଖୁଛ? ହଁ, ଚିତ୍ରରେ ତୁମେ ଗୋଟେ ଚଢ଼େଇର ଚିତ୍ର ଦେଖୁଛ। ତମେ କୁହ ଝିଅ, ଏଇ ଚିତ୍ରରେ ଆଉ କ'ଣ ଦେଖୁଛ? ହଁ, ଚିତ୍ରରେ ଗୋଟେ ପିମ୍ପୁଡ଼ିର ଚିତ୍ର ଦେଖୁଛ। ବାବୁ, ତମେ କହିଲ, ଆଉ କ'ଣ ଦେଖୁଛ? ହଁ, ଗୋଟେ ଗଛର ଚିତ୍ର ଦେଖୁଛ। ତମେ ବାବୁ କହିଲ, କ'ଣ ଦେଖୁଛ? ତମେ ଗୋଟେ ନଦୀର ଚିତ୍ର ଦେଖୁଛ। ହଁ, ତ ପିଲାମାନେ, ଆମେ ଏହି ଚିତ୍ରରେ କ'ଣ ଦେଖୁଛେ? ଗୋଟେ ଜଙ୍ଗଲର ଚିତ୍ର ଦେଖୁଛେ, ଗୋଟେ ଚଢ଼େଇର ଚିତ୍ର ଦେଖୁଛେ, ଗୋଟେ ପିମ୍ପୁଡ଼ିର ଚିତ୍ର ଦେଖୁଛେ ଆଉ ବିଭିନ୍ନ ପ୍ରକାରର ଗଛର ଚିତ୍ର ଆମେମାନେ ଦେଖୁଛେ। ତ ପିଲାମାନେ, ଆଜି ଆମେ ତମର ଗୋଟେ ଦ୍ୱିତୀୟ ଶ୍ରେଣୀର ସାହିତ୍ୟ ବହିର ଗୋଟେ ଚଢ଼େଇ ଏବଂ ପିମ୍ପୁଡ଼ି ବିଷୟରେ ଗୋଟେ ଗପଟିଏ ଶୁଣିବା। ତ ପିଲାମାନେ, ତୁମେ ଗପ ଶୁଣିବାକୁ ଭଲ ଲାଗେ ନା ତୁମକୁ? ହଁ, ମୋତେ ବି ଗପ ଶୁଣିବାକୁ ଭଲ ଲାଗେ। ତ ଚାଲନ୍ତୁ ଆମେ ଶୁଣିବା ଗପଟା କ'ଣ ଅଛି ଗପରେ। ତ ପିଲାମାନେ, ଏଇ ଗପ ଶୁଣି ସାରିଲା ପରେ ତୁମର ମୌଖିକ ଭାଷାର ବିକାଶ ହେବ, ତାପରେ ଭାବ ବିନିମୟ ତୁମେ କରିପାରିବ, ତମ ଭାଷାରେ ତୁମେ ଗପକୁ କହିପାରିବ ଏବଂ ଶବ୍ଦ ଭଣ୍ଡାର ଅଭିବୃଦ୍ଧି ହେଇପାରିବ। ଠିକ ଅଛି ପିଲାମାନେ? ତ ଦେଖ ପିଲାମାନେ, ଗୋଟେ ପିମ୍ପୁଡ଼ିଟିଏ ଜଙ୍ଗଲରେ ବୁଲୁଥିଲା ଏବଂ ଆସିକି ନଦୀ କୂଳରୁ ଭାସିଗଲା। ତ ଯେତେବେଳେ ଏହି ଦୃଶ୍ୟଟା ପିଲାମାନେ ଗୋଟେ ଚଢ଼େଇ ଦେଖିଲା, ତା ମୁଣ୍ଡରେ ଗୋଟେ ବୁଦ୍ଧି ବା ଉପାୟ ସେ ଚିନ୍ତା କଲା। କ'ଣ ଚିନ୍ତା କରିଥିବ ପିଲାମାନେ? ହଁ, ସେ ଚିନ୍ତା କଲା ଯେ ପିମ୍ପୁଡ଼ି ଭାଇକୁ କେମିତି ସାହାଯ୍ୟ କରାଯିବ। ତ ସେ କ'ଣ କଲା ପିଲାମାନେ, ଜାଣିଛ? ଗଛ ଡାଳରେ ଥିବା ଗୋଟେ ଶୁଖିଲା ପତ୍ରଟିକୁ ସେ ନଦୀ କୂଳରେ ପକେଇଦେଲା। ଫଳରେ ପିମ୍ପୁଡ଼ିଟା କ'ଣ କଲା ପିଲାମାନେ, ଜାଣିଛ? ପିମ୍ପୁଡ଼ି ଚେଷ୍ଟା କଲା ଯେ ସେ ଶୁଖିଲା ପତ୍ର ଉପରକୁ କେମିତି ସେ ଚଢ଼ିବ। ଫଳରେ ତାର ଚେଷ୍ଟା ସଫଳ ହେଲା ଏବଂ ପିମ୍ପୁଡ଼ିଟା ସେଇ ଶୁଖିଲା ପତ୍ର ଉପରକୁ ଚଢ଼ିଗଲା। ଫଳରେ କ'ଣ ହେଇଥିବ ପିଲାମାନେ? ସେ ଶୁଖିଲା ପତ୍ରଟି ଭାସି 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 ନଦୀ କୂଳରେ ଲାଗିଲା। ତ ସେଥିରେ କ'ଣ କରିଥିବ ପିଲାମାନେ, ଜାଣିଛ? ସେ ପିମ୍ପୁଡ଼ିଟା ନଦୀ କୂଳରେ ଯେତେବେଳେ ପତ୍ରଟା ରହିଲା, ତାପରେ ସେ ରକ୍ଷା ପାଇଗଲା, ତାର ଜୀବନଟା ରକ୍ଷା ପାଇଗଲା। ଜାଣିଛ ପିଲାମାନେ? ତ ଏହା ଦେଖି ଚଢ଼େଇଟା ଭାରି ଖୁସି ହେଲା ଯେ ପିମ୍ପୁଡ଼ି ଭାଇ ରକ୍ଷା ପାଇଗଲା। ତ ଆଉ ଗୋଟେ ଦିନ କ'ଣ ହେଇଛି ପିଲାମାନେ? ଜଙ୍ଗଲରେ ଗୋଟିଏ ଦିନ ଗୋଟେ ଶିକାରୀ ଶିକାର କରିବାକୁ ବାହାରିଛି ଏବଂ ସେ ଦେଖିଲା ଯେ ଗୋଟେ ଗଛ ଡାଳରେ ଗୋଟେ ଚଢ଼େଇଟିଏ ବସିଛି। ତ ସେ ଚିନ୍ତା କଲା ଯେ ଚଢ଼େଇକୁ କିଭଳି ଭାବରେ ଶରବିଦ୍ଧ କରାଯିବ। ତ ଯେତେବେଳେ ପିଲାମାନେ ଏଇ କଥାଟା ଶିକାରୀ ଚିନ୍ତା କରିଛି ଏବଂ ତା ମୁଣିରରୁ ଗୋଟେ ଶରକୁ ନିକ୍ଷେପ କରିବାକୁ ଚେଷ୍ଟା କରିଛି, ଏହି ସମୟରେ କ'ଣ ହେଇଛି ପିଲାମାନେ, ଜାଣିଛ? ସେଇ ପିମ୍ପୁଡ଼ିକୁ ଯୋଉ ଚଢ଼େଇଟା ରକ୍ଷା କରିଥିଲା, ସେ ପିମ୍ପୁଡ଼ି ଆସିକି। ଶିକାରୀର ବୃଦ୍ଧାଙ୍ଗୁଠିକୁ କାମୁଡ଼ି ଦେଇଛି। ଫଳରେ କ'ଣ ହେଇଛି ପିଲାମାନେ? ସେଇ ତୀରଟା ଅନ୍ୟ ପଟକୁ ତୀରବିଦ୍ଧ ହେଇଛି ଏବଂ ଚଢ଼େଇଟା ରକ୍ଷା ପାଇଯାଇଛି। ଫଳରେ ପିମ୍ପୁଡ଼ି ଭାଇ ଭାରି ଖୁସି ହେଇଛି ଯେ ମୋତେ ଦିନେ ଯୋଉ ଚଢ଼େଇ ଭାଇ ସାହାଯ୍ୟ କରିଥିଲା, ସେଇ ଚଢ଼େଇ ଭାଇଟା ଆଜି ବିପଦରୁ ରକ୍ଷା ପାଇଯାଇଛି। ତ ପିଲାମାନେ, ଏ ଗପରୁ ଆମେ ଏଇ ଦୁହି ଜଣଙ୍କର ବନ୍ଧୁତା ବିଷୟରେ ଆମେ ଜାଣିଲେ। ତ ଆମେ ଯେତେବେଳେ ଜୀବନରେ ଜଣେ ଆମକୁ ସାହାଯ୍ୟ କରିଛି, ତାର ସାହାଯ୍ୟକୁ ଆମେ କଦାପି ଭୁଲିବା କଥା ନୁହଁ ଏବଂ ତାକୁ ସମୟରେ ତାକୁ ସାହାଯ୍ୟ କରିବା କଥା। ତ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତୁମେ ବହୁତ ବଢ଼ିଆ ଉତ୍ତର ଦେଇଛ ଏବଂ ଏଇ ଗପଟିକୁ ଶୁଣିଛ। ବହୁତ ବହୁତ ଧନ୍ୟବାଦ ପିଲାମାନେ।